बहुत चला गया तुम मेरे हाय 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 बहुत बदमाशी कर साले देखो ए ए किछि बोलो करनांती अब ऐसा चल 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 जेल लो ठंडा हवा खाइले बुद्धि पसी जीव बुझलो चल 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 बस चलो आसंद प्रकाश आओ मालिक ये प्रकाश बाबू नमस्कार सेवक्रम बाबू ओम संत नमस्कार नमस्कार बसंत बसंत प्रकाश बाबू बसंत एबे कुहंतु प्रकाश बाबू मु आपनकर की सेवा करि परिबी आज मु आपनक पई ईश्वरीय निमंत्रण नै आस्ती अच्छा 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 माउंट आबु रथिबा ब्रह्मा कुमारी आश्रम रे राजयोग शिविर रो आयोजन करा हिची जौठि की आपनकु मुख्य अतिथि भाबे निमंत्रण करबा को आसीची एटा नियंतु आ ठीक अछि सेहिठी रखि दियंतु देखंतु मो पाखरे एते समय ही नाही आउ एमिति बि से शिविर को जाईगिरी मु कोन करबी सत कहबी देश सेवा करी करी मोर जमा समय ही हो सेवक्रम बाबू आपन तो सेठी की मुख्य अतिथि रूपे जिवे आउ सेठी अरे मु सब बुझु जी किंतु प्लीज मो पा कथा सुनंतु ठीके मो पाखरे बिल्कुल समय नाही मालिक है बाहर गाड़ी ठिया है जी आउ सभा रे लोक माने आपन को अपेक्षा करिसन पुरा चलो चलो जीवा चलो अच्छा सेवक्रम बाबू मु परे आसीबी पूणी देखा हो धन्यवाद आज्ञा नमस्कार धन्यवाद नमस्कार चलो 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 तीन दिन शिविर पर आज पवित्र रक्षाबंधन पर दिन में मुझे ही कहबी जे समस्ते यही संकल्प करूँ कि जहाँगला बास होगला एवं आम निज जीवन को परमपिता परमात्मा को समर्पण करदे आतीतर सब कथा भूली जावा कारण ये जीवन बहुत अमूल्य अटे सतरे आपण प्रवचन शुणी मन को बहुत शांति मिली कि भौणी मत आप रास्ता देखु मु अल्प बयसरे बहुत पापकर्म करी कौन कौन मु करी मो जीवन रे आपण को पादस्पर्श करिबा को मध्य मु योग्य नुहे आपण आपण धन्य एते कम बयसरु आपण निज जीवन को केते उच्च कर दे छंती भौणी मुकेश ठीक कहुची मु भी सेमिति काम करची आ भौणी खराब कर्मर फल खराब ही थाए आ सेतरे किछि लाभ मिलेनी सतरे आमे सुंदर जीवन कटेबा को चाहुचु भौणी आपण दि जण धैर्यर सहित अपेक्षा करंतु आजर ए पवित्र दिन रे आपण माने मोर भाई ही अटंती आपण दि जण दृढ़ संकल्प करंतु ताहेले परमपिता परमात्मा सब ठीक कर देबे बस आपण निज को तांको ठारे समर्पण कर दियंतु भौणी आज ठु आमे दि जण दृढ़ प्रतिज्ञा करूचु जे आज ठु आमे कहार क्षति हेबा परि कोनोसी काम करिवु नाही बरंग आम जीवन अन्यर कामरे आसीबो सेमिति जीवन कटाइबु भौणी कौन आम राजयोगी ही पारू हाँ हाँ कहीं नुहे आपण भी यही राजयोगर अभ्यास करी निज जीवन को श्रेष्ठ करें सतरे ये तो चमत्कार है गला। ये तो सही परम कल्याणकारी परम पिता परमात्मा शिव भगवान ही कम आम तो ही कृपा बोली भाबू जेलर सार आम को यह ज्ञान बहुत भल लगला आम आधिक ज्ञान पाइबा चाहूँ जदि एठारे एमिति ज्ञानर प्रवचन आउ किछि दिन रखा जिवो आमको बहुत आनंद लागिवो जदि आपण कहिबे तेबे आमे राजयोग शिविरर आयोजन एठी करि परिबा आउ शिविररे एमानक सहित अन्यमानकर मध्ये उपकार हेइ परिबो एमिति हेइ परिबनि गला बेळकु मु ताकु तिलक लगाइ दैतिलि पुणि तार ए अवस्था केमिति हेला गला बेळकु से मते कहिकिरि जाइतिला जेजी मु जल्दी फेरि आसिबि आउ तम पे बढ़िया बढ़िया जिनिस आणि देबि मिठाई बि आणिबि एमिति एमिति हेइ परिबनि मौसी शांत ही जातु जा हबार थी अटकई पारती मत आपण निज पुओ बोली ही भावंतु
କାନ୍ଦିଲେ ସିଏ କ'ଣ ଫେରି ଆସିବ? ଆପଣ କାନ୍ଦିଲେ ତା ଆତ୍ମା କଷ୍ଟ ପାଇବ। ଯଦି ଆମେ ଦୁଃଖୀ ହେବା ତେବେ ତା ଆତ୍ମାକୁ ଶାନ୍ତି କିଏ ଦେବ? ଆପଣ ସତ କଥା କହୁଛନ୍ତି ଯେ। ଆଚ୍ଛା, ତାହେଲେ ଆମେ ସମସ୍ତେ ଦିବ୍ୟେଶର ଆତ୍ମାକୁ ଶାନ୍ତି ମିଳିବା ପାଇଁ ପାଞ୍ଚ ମିନିଟ୍ ପରମାତ୍ମାଙ୍କ ସ୍ମୃତିରେ ରହିପାରିବା? ତୁମ ଦୁଇଜଣଙ୍କର ଜୀବନର ପରିବର୍ତ୍ତନ ଦେଖି ଆଉ ଅନ୍ୟମାନଙ୍କ ପ୍ରତି ତୁମର ବ୍ୟବହାର ଦେଖି ସରକାର ତୁମ ଦୁଇଜଣଙ୍କର ବାକି ଥିବା ଦଣ୍ଡ ଆଜି ହିଁ ସାରିଦେବାର ନିଷ୍ପତ୍ତି ନେଇଛନ୍ତି। ଜେଲର ସାର୍, ଆପଣ ଆମକୁ ଯେଉଁ ସୁଯୋଗ ଦେଇଛନ୍ତି, ଆପଣ ଆମ ଉପରେ ଯେଉଁ ଭରସା ରଖିଛନ୍ତି, ଆମେ ତାକୁ କେବେ ବି ଭାଙ୍ଗିବୁନି। ଜେଲର ସାର୍, ଆମେ ଦୁଇଜଣ ସମାଜକୁ ଯାଇ ଭଲ କାମ କରିବୁ। ଏଠି ଆମର ସାଙ୍ଗସାଥି ଯେଉଁମାନେ ଖରାପ ରାସ୍ତାକୁ ଚାଲିଯାଇଛନ୍ତି ସେ ସମସ୍ତଙ୍କୁ ଭଲ ବାଟକୁ ଆଣିବାରେ ପୁରା ସହଯୋଗ କରିବୁ। ବେଷ୍ଟ ଅଫ୍ ଲକ୍ ୟଙ୍ଗ ମ୍ୟାନ୍। ଆରେ, ଇଏ କିଏ? କ'ଣ ହେଇଛି ୟାଙ୍କର? ଆରେ, ଇଏ ତ ସନତ କୁମାର ବାବୁ। ସାର୍ ସାର୍, ଲାଗୁଛି କିଛି ଅସୁବିଧା ହେଇଛି, ୟାଙ୍କ ପାଟରୁ ତ ଲାଳ ବାହାରୁଛି, ଇଏ ତ ବେହୁସ ହେଇ ପଡ଼ିଛନ୍ତି। ଆରେ କହିଛନ୍, କିଛି ଅସୁବିଧା ହେଇଛି। ଆରେ ଭାଇ, କିଏ ଅଛ? କିଏ ଅଛ ଭାଇ, ଟିକେ ସାହାଯ୍ୟ କର। ଦେଖନ୍ତୁ ଦେଖନ୍ତୁ, ଇଏ ବେହୁସ ଅଛନ୍ତି, ୟାଙ୍କୁ ଟିକେ ହସ୍ପିଟାଲ ନେଇଯିବା। ଚାଲନ୍ତୁ ଚାଲନ୍ତୁ ନେଇଯିବା। ପ୍ରକାଶ ବାବୁ, ଆପଣ ଠିକ୍ ସମୟରେ ଆସିନଥିଲେ ମୋର କ'ଣ ହେଇଥାନ୍ତା, ଆଉ ମୋର ପିଲାଙ୍କର କ'ଣ ହେଇଥାନ୍ତା? ଆପଣ ମୋ ପାଇଁ ଦେବତା ସମାନ ଅଟନ୍ତି। ଆପଣ ମୋର ଜୀବନ ବଞ୍ଚାଇଦେଲେ। ଭାଇ, ଏଇଟା ତ ମୋର କର୍ତ୍ତବ୍ୟ ଥିଲା। ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ସାହାଯ୍ୟ କରିବନି ତ ଆଉ କିଏ କରିବ? କିନ୍ତୁ ମୁଁ ଏବେ କୁଆଡ଼େ ଯିବି, କ'ଣ କରିବି, କିଏ ମୋତେ ଚାକିରି ଦେବ? ମୁଁ ବହୁତ ଭୁଲ କରିଛି, ଆଉ ଏ ଭୁଲ କର୍ମ ପାଇଁ ମୁଁ ବହୁତ ଅନୁତାପ କରୁଛି। ପ୍ରକାଶ ବାବୁ, ଆପଣ କେତେ ଭଲ ମଣିଷ, କେତେ ସଚ୍ଚୋଟ ଜ୍ଞାନୀ ମଣିଷ, କୁହନ୍ତୁ ମୁଁ କ'ଣ କରିବି, ମୁଁ କୁଆଡ଼େ ଯିବି? ସନତ କୁମାର ବାବୁ, ଏବେ ଆପଣ ଶାନ୍ତ ରୁହନ୍ତୁ। ଯାହା ହେବାର ଥିଲା ସେଇଟା ହେଇଗଲା, ଏବେ ଚିନ୍ତା କରିବାର କିଛି ବି ନାହିଁ। ମୁଁ ଆପଣଙ୍କୁ ଏମିତି ଜାଗାକୁ ନେଇଯିବି ଯେଉଁଠିକି ଆପଣଙ୍କ ଜୀବନ ଖୁସିରେ ଭରିଯିବ। ଏବେ କିନ୍ତୁ ଆପଣ ଆରାମ କରନ୍ତୁ, ମୁଁ ଆସୁଛି। ଓମ୍ ଶାନ୍ତି। ଆସନ୍ତୁ ଆଜ୍ଞା, ମାଲିକ ଆସନ୍ତୁ ଆସନ୍ତୁ। ଇଏ ହେଉଛନ୍ତି, କେତେ ଲୋକ ଏଠି ଆପଣ ଅପେକ୍ଷା କରୁଛନ୍ତି, ଇଏ ହେଉଛନ୍ତି ଲୋକାଲ ନେତା। ଆଉ କେମିତି ଅଛ? ନମସ୍କାର ନମସ୍କାର। ଆଉ କେମିତି ଅଛନ୍ତି? ସେ ସବୁ ଠିକ୍ଠାକ୍ ତ? ଆଚ୍ଛା, ରାସ୍ତା ଛାଡ଼ନ୍ତୁ ରାସ୍ତା ଛାଡ଼ନ୍ତୁ, ରାସ୍ତା ଛାଡ଼, ଆପଣ ବି ଆସନ୍ତୁ। ହଁ ଆସନ୍ତୁ ଆସନ୍ତୁ ସାର୍, ଆସନ୍ତୁ। ମୋ ପ୍ରିୟ ଭାରତବାସୀ ଭାଇମାନେ ଆଉ ଭଉଣୀମାନେ, ମୁଁ କୌଣସି ପରିସ୍ଥିତିରେ କୌଣସି ମୂଲ୍ୟ ଦେଇ ଆପଣମାନଙ୍କର ସବୁ ପ୍ରକାର ସେବା କରିବାକୁ ଚାହେଁ। ସେଇଥିପାଇଁ ମୁଁ ସେଇ ପାର୍ଟି ଛାଡ଼ିଛି, କାରଣ ମୁଁ ନିଜର ସିଦ୍ଧାନ୍ତ ନ ଛାଡ଼ି ନିଜ ଦେଶର ନାଗରିକମାନଙ୍କ ଉପରେ ହେଉଥିବା ଅନ୍ୟାୟକୁ ସହି ନପାରି ନିଜ ସାଥୀମାନଙ୍କୁ ନ ଛାଡ଼ି ମୁଁ ସେ ପାର୍ଟି ଛାଡ଼ିଦେଲି। ଆଉ ବାସ୍ତବରେ ଦେଶର ଜନତାଙ୍କର ସେବା କରୁଥିବା, ପ୍ରକୃତ ସେବା କରୁଥିବା ପାର୍ଟିରେ ସାମିଲ ହେଇଯାଇଛି। ବାସ୍, ଆଉ ଏବେ
ମୋତେ ଆପଣମାନେ ସେବାର ସୁଯୋଗ ଦିଅନ୍ତୁ, ମୋତେ ଭୋଟ ଦିଅନ୍ତୁ। ମୁଁ ଏଇ ଦେଶର ପ୍ରତ୍ୟେକ ନାଗରିକକୁ ସୁଖୀ ଦେଖିବାକୁ ଚାହୁଁଛି। ମୋ ଦେଶର ନାଗରିକମାନଙ୍କର ସବୁ ସମସ୍ୟାର ସମାଧାନ କରିବି। ଆଉ କାହାରି ବି ଅନ୍ନ ବସ୍ତ୍ର ଘରର ଅଭାବ ରହିବନି। ଏଇ ଦେଶର ସବୁ ନାଗରିକଙ୍କୁ ଖୁସିରେ ରଖିବାକୁ ମୁଁ ଦୃଢ଼ ପ୍ରତିଜ୍ଞା କରୁଛି। ମୁଁ ଆରେ ସେବକରାମ ବାବୁ, ଆପଣ ଏମିତି ପାର୍ଟି ବଦଳାଉଥିବେ ତ ଆମେ ଆପଣଙ୍କ କଥାରେ ବିଶ୍ୱାସ କେମିତି କରିପାରିବୁ? ଆଉ ଆପଣ ପଛ ଇଲେକ୍ସନରେ ଦେଇଥିବା କଥା ତ ଏଯାଏ ପୂରଣ କଲେନି, ଆଉ ଏବେ ବି ଗୁଡ଼ାଏ କଥା କହି ପକାଉଛନ୍ତି। ଆରେ ଖାଲି କଥାରେ ପେଟ ପୁରେନି, ଆଉ ଖାଲି କଥାରେ ଗରିବ ହଟିବନି, କିଛି କରିକି ଦେଖାନ୍ତୁ। ହ୍ୟାଲୋ, କିଏ? ମୁଁ ସିଏମ୍ କହୁଛି। ସିଏମ୍ ସାର୍, ଆପଣ କୁହନ୍ତୁ ସାର୍, କୁହନ୍ତୁ। ଆଜ୍ଞା, ମୁଁ ସେବକରାମ କହୁଛି। ଆଜ୍ଞା, ଏବେ କେମିତି ଅଛି ଆପଣଙ୍କ ଦେହ? ହଁ ଆଜ୍ଞା, ଠିକ୍ ଅଛି, ଧୀରେ ଧୀରେ ଅବସ୍ଥା ସୁଧୁରୁଛି। ହଁ ହଁ, ଟିକେ ଟିକେ ଚାଲିପାରୁଛି ଏବେ। ହଁ, ଟିକେ ଦରଜ ଅଛି ଦେହରେ, କିନ୍ତୁ ସେଇଟା ଦୁଇ ଚାରି ଦିନ ଠିକ୍ ହେଇଯିବ ସାର୍। ପ୍ରଥମେ ଆପଣ କୁହନ୍ତୁ, କି ଆଦେଶ ଅଛି ମୋ ପାଇଁ ସାର୍? ବାସ୍, ଆଉ କିଛି ନାହିଁ, ଆପଣଙ୍କ ପାଇଁ ଗୋଟିଏ ଖୁସିର ଖବର ଅଛି। ଏବେ ମୁଁ ଆପଣଙ୍କୁ ସବୁ କାମରୁ ଫ୍ରି କରିଦେବା ପାଇଁ ଚାହୁଁଛି, ସେଥିପାଇଁ ଆପଣ ନିଜର ଇସ୍ତଫା 5 ମିନିଟ୍ ଭିତରେ ମୋତେ ଫ୍ୟାକ୍ସରେ ପଠାଇ ଦିଅନ୍ତୁ। ଏବେ ମୁଁ ଆପଣଙ୍କୁ ପାର୍ଲାମେଣ୍ଟ ଇଲେକ୍ସନରେ ଠିଆ କରାଇ ପାରିବି ନାହିଁ। ଆପଣଙ୍କ ନାଁରେ ଚାଲିଥିବା ରାସନ ଠକେଇକୁ ନେଇ ଆଜି ବିରୋଧୀ ଦଳ ବିଧାନସଭାରେ ହଙ୍ଗାମା ଠିଆ କରିଦେଲେ ମୁଁ କ'ଣ ଉତ୍ତର ଦେବି ତାଙ୍କୁ? କୌଣସି ପ୍ରକାରେ ଯଦି ସବୁ କଥା ପଦାରେ ପଡ଼ିଯିବ, ଆମ ସରକାର ବଦନାମ ହୋଇଯିବ, ଆପଣଙ୍କୁ ବି CBIର ଚଢ଼ାଉ ହୋଇପାରେ। ଦେଖନ୍ତୁ ସାର୍, ସାର୍ ପ୍ଲିଜ୍ ଟିକେ ମୋ କଥା ଶୁଣନ୍ତୁ ସାର୍, ଏଇଟା ତ ମୋ ପାଇଁ କଟାଘରେ ଚୁନା ମାରିଲା ଭଳିଆ ହେଉଛି। ଆଉ ମୁଁ ବାସ୍, ବହୁତ ହେଇଗଲା, ଷ୍ଟପ୍ ଇଟ୍, ଆଇ ନିଡ୍ ୟୋର୍ ରେଜିଗ୍ନେସନ୍ ୱିଦିନ୍ 5 ମିନିଟ୍ସ, ଦାଟ୍ସ ମାଇ ଅର୍ଡ଼ର। ଠିକ୍ ଅଛି। ମାଇ ଗଡ୍, ଏସବୁ କ'ଣ ହେଉଛି, କ'ଣ ହେଉଛି ଏସବୁ? ସବୁ ଜାଗାରେ ମୁଁ ହାରୁଛି, ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଯାଉଛି। ସେ ପାର୍ଟିକୁ ବହୁତ ଛାଡ଼ିଦେଲି, ଆଉ ନୂଆ ପାର୍ଟି ଜଏନ୍ କଲି ତ ସେଠି ବି ସେଇଆ। କ'ଣ କରିବି ମୁଁ, କ'ଣ କରିବି ମୁଁ? ଏମିତି ସବୁ ଚାଲିବ ତ ମୁଁ ପାଗଳ ହେଇଯିବି, ସତରେ ମୁଁ ପାଗଳ ହେଇଯିବି। କାହା ଫୋନ୍ ଥିଲା? ଆରେ ସେଇ ଚକର, କେଜାଣି କ'ଣ ହେଉଛି ଏସବୁ। ଶୁଣ, ଆମର ସବୁକିଛି ଆମଠୁ ଚାଲିଯିବ, ଆଉ ଏ ଲୋକମାନେ ଆମକୁ ମାରି ମାରି ଘରୁ ବାହାର କରିଦେବେ। ତା ପୂର୍ବରୁ ଆମେ କୌଣସି ହିଲ୍ ଷ୍ଟେସନକୁ ଚାଲିଯିବା, ସେ କିଛି ଦିନ ସେଠି ଆରାମରେ ରହିବା। ଏମିତିରେ ବି ଲୋକମାନେ ଏଠି ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି, ଆଉ ଏମିତିରେ ମୋତେ ବହୁତ ଗୁଡ଼େ ଟେନସନ୍ ଅଛି। ଏବେ ଭଗବାନ ଏ ନର୍କର ଦୁନିଆରୁ ମୋତେ ଜଲ୍ଦି ନେଇଗଲେ ହିଁ ଭଲ। ଆଉ ଏପରି ଭାବରେ ଏଇ ସମସ୍ତେ ଏହା ଅନୁଭବ କଲେ ଯେ ମନର ପ୍ରକୃତ ଶାନ୍ତି ବା ସୁଖ ସାଂସାରିକ ବସ୍ତୁରେ ନାହିଁ, ବରଂ ସେଇ ପରମାତ୍ମା ଶିବ ଭଗବାନ ହିଁ ଦେଇପାରିବେ। ଆଉ ସେଇଥିପାଇଁ ତାଙ୍କୁ ପାଇବା ଲାଗି ସମସ୍ତେ ମାଉଣ୍ଟ ଆବୁସ୍ଥିତ ବ୍ରହ୍ମାକୁମାରୀ ଆଶ୍ରମରେ ହିଁ ପହଞ୍ଚିଲେ। ଦେଖ କେତେ ଅଦ୍ଭୁତ ସ୍ଥାନ ଏଇଟା, କେତେ ଶାନ୍ତ ପବିତ୍ର ବାତାବରଣ ଏଇଠି। ଆରେ ଇଏ ସବୁ ଶୁଭ୍ର ବସ୍ତ୍ରଧାରୀ ଦେବଲୋକରୁ ଆସିବା ପରି ଲାଗୁଛନ୍ତି। ଆରେ ବା, ଦେଖ ଏମାନେ ସମସ୍ତେ ସତେ ଯେମିତି ଦେବଦୂତ ପରି ବୁଲୁଛନ୍ତି। ଆରେ ଇଏ ତ ବିକି ପ୍ରକାଶ ବାବୁଙ୍କ ପରି ଲାଗୁଛନ୍ତି। ଲାଗୁଛି ସମସ୍ତଙ୍କୁ ଶିବିର ପାଇଁ ଏଠାକୁ ନେଇକରି ଆସିଛନ୍ତି। ଆରେ ଆରେ ପ୍ରକାଶ ବାବୁ, ଆପଣ ଏଠାରେ ଅଦ୍ଭୁତ ବାତାବରଣ ଦେଖି ମୁଁ ବହୁତ ପ୍ରଭାବିତ ହେଇଯାଇଛି। କିନ୍ତୁ ହଁ, ଆପଣ ଏ ସମସ୍ତଙ୍କୁ ଶିବିର ପାଇଁ ନେଇ ଆସିଛନ୍ତି ନା କ'ଣ? ଆଜ୍ଞା ହଁ, ଏବେ ଆମେ ସମସ୍ତେ ଶିବିର ପାଇଁ ହିଁ ଆସିଛୁ। ଆପଣ ମଧ୍ୟ ଏଠିକି ଆସିଲେ ତ ଭଲ ହେଲା।
ଲାଗୁଛି ଆପଣଙ୍କ ଭାଗ୍ୟ ବୋଧେ ଆପଣଙ୍କୁ ଟାଣିକି ଆଣିଛି ଏଠିକି। ଏବେ ତ ଆପଣଙ୍କ ଭାଗ୍ୟ ଖୁବ୍ ଜଲ୍ଦି ବଦଳିବାର ଅଛି। ଏମାନଙ୍କ ସହ ମିଶନ୍ତୁ। ଇଏ ହେଲେ ସେଟ୍ କରୋଡ଼ିମଲ, ଇଏ ମୁକେଶ, ଇଏ ନରେଶ, ଆଉ ଇଏ ହେଲେ ମାତା ମମତା। ସମସ୍ତଙ୍କୁ ମୋର ପ୍ରଣାମ ଆଉ ଓମ୍ ଶାନ୍ତି। ପ୍ରକାଶ ବାବୁ, ମୁଁ ତ ଏଠିକି ଖାଲି ଦେଖିବାକୁ ଆସିଥିଲି, କ'ଣ ମୋତେ ଏଇ ଶିବିରରେ ସ୍ଥାନ ମିଳିବ? ଚିନ୍ତା କରନ୍ତୁନି, ୟାକୁ ଆପଣ ନିଜ ଘର ବୋଲି ହିଁ ଭାବନ୍ତୁ। ଏଠି ଆପଣ ଆରାମରେ ରହିକି ଶିବିରର ଲାଭ ଅବଶ୍ୟ ଉଠାନ୍ତୁ, ମୁଁ ରହିବାର ବନ୍ଦୋବସ୍ତ କରିଦେବି। କେତେ ସୁନ୍ଦର, କେତେ ଶାନ୍ତ ଆଉ କେତେ ପବିତ୍ର ବାତାବରଣ ଏଠି, ଖୁବ୍ କ୍ୱଚିତ ଏମିତି ଦେଖିବାକୁ ମିଳେ। କେତେ ଲୋକ ଏଠି, ଏଠି ସବୁ କାରବାର କେମିତି ଚାଲେ, ଆଉ ଏଠି ତ ବିଲକୁଲ କୋଳାହଳ ହିଁ ନାହିଁ, ସମସ୍ତେ କେତେ ମିଳିମିଶି କାମ କରୁଛନ୍ତି। ପ୍ରକାଶ ବାବୁ, ମୋର ତ ମନ କହୁଛି ମୁଁ ଏଇଠି ରହିଯିବି। କାହିଁକି ନୁହେଁ, ଏଇଟା ତ ଆପଣଙ୍କ ଘର, ଆଉ ଏମାନେ ତ ସବୁ ଆପଣଙ୍କ ପରିବାରର ସଦସ୍ୟ। ଆପଣଙ୍କୁ ଦେଖି ଲାଗୁଛି ଯେମିତି ଆପଣ ଅତି ଆପଣାର। ମହାଶୟ ଆସନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକାଶ ବାବୁ, ଆପଣ ମୋତେ ଏକଥା କୁହନ୍ତୁ କି ଏ ସଂସ୍ଥା ଏତେ ବଡ଼ ଅଟେ, ତେବେ ଏହାର ଗୁରୁ କିଏ ଆଉ ଏହାର ସଞ୍ଚାଳନା କେମିତି କରାଯାଏ? ବ୍ରହ୍ମାକୁମାରୀମାନଙ୍କର 140 ଦେଶରେ 8,500 ଉର୍ଦ୍ଧ୍ୱ ସେବାକେନ୍ଦ୍ର ଅଛି, ଆଉ ପାଖାପାଖି 800,000 ଭାଇ ଭଉଣୀ ରାଜଯୁଗ ଶିଖିକି ନିଜ ଜୀବନକୁ ଉଚ୍ଚ କରି ଗଢ଼ିଛନ୍ତି, ଆଉ ସବୁଦିନ ଈଶ୍ୱରୀୟ ଜ୍ଞାନ ଶୁଣିବା ପାଇଁ ସେବାକେନ୍ଦ୍ରକୁ ଯାଆନ୍ତି। କିନ୍ତୁ ପ୍ରକାଶ ବାବୁ, ଏ ସଂସ୍ଥାର ସ୍ଥାପନା କିଏ କରିଛନ୍ତି? ସ୍ୱୟଂ ପରମାତ୍ମା ଶିବ, ଯିଏକି ସବୁ ଆତ୍ମାମାନଙ୍କର ପରମ ପିତା ଅଟନ୍ତି, ସର୍ବଜ୍ଞ, ସର୍ବଶକ୍ତିମାନ, ନିରାକାର, ଜ୍ୟୋତିର୍ମୟ ବିନ୍ଦୁ ଅଟନ୍ତି, ସେ ହିଁ ସଂସ୍ଥାର ସଂସ୍ଥାପକ ଆଉ ସଦ୍ଗୁରୁ ଅଟନ୍ତି। କ'ଣ, ସ୍ୱୟଂ ଭଗବାନ ଶିବ? ନାରାୟଣ ନାରାୟଣ। ନାରଦ ମୁନି, ଆପଣ ଏଠି? ଆପଣ ତ ଆମକୁ ସ୍ୱର୍ଗ ପାଇଁ ନିମନ୍ତ୍ରଣ ଦେବାକୁ ଆସିଥିଲେ ନା? ହଁ, ମୁଁ ଯେଉଁ ସ୍ୱର୍ଗର ନିମନ୍ତ୍ରଣ ଦେବାକୁ ଆସିଥିଲି, ସେଇ ସ୍ୱର୍ଗର ସ୍ଥାପନା ପରମାତ୍ମା ଶିବ ସ୍ୱୟଂ କରୁଛନ୍ତି। ମୋତେ ସ୍ୱୟଂ ଧର୍ମରାଜ କଥା କହିଲେ ଯେ ପରମାତ୍ମା ଶିବଙ୍କର ରୁଦ୍ର ଗୀତା ଜ୍ଞାନ ଯଜ୍ଞ ଚାଲିଛି, ଯେଉଁଥିରେ ଲକ୍ଷ ଲକ୍ଷ ଆତ୍ମା ସେମାନଙ୍କ ବିକାରର ଆହୁତି ଦେଇ ପବିତ୍ର ହେଇ ଦେବୀ ଦେବତା ହେବାର ପୁରୁଷାର୍ଥ କରୁଛନ୍ତି। ତ ମୁଁ ଆଉ ରହିପାରିଲିନି, ଆଉ ଏଇ ଅଦ୍ଭୁତ ଜ୍ଞାନଯଜ୍ଞକୁ ଦେଖିବା ପାଇଁ ମୁଁ ସ୍ୱୟଂ ଆସିଗଲି। ଆଜ୍ଞା ହଁ, ଏ ଯଜ୍ଞ କେହି ମନୁଷ୍ୟ ନୁହଁ, ବରଂ ସ୍ୱୟଂ ପରମ ପିତା ପରମାତ୍ମା ଶିବ ସ୍ଥାପନା କରିଛନ୍ତି, ଯିଏକି ରାମେଶ୍ୱର, ନାଗେଶ୍ୱର, ବଦ୍ରୀନାଥ ଆଦି ଅନେକ ନାମରେ ଶିବଲିଙ୍ଗ ରୂପେ ପୁରା ଭାରତବର୍ଷରେ ପୂଜା ପାଇ ଆସୁଛନ୍ତି ସେଇ ଭଗବାନ ଶିବ। ଆଜି ଯେତେବେଳେ ଏ କଳିଯୁଗରେ ସଂସାରର ସବୁ ମନୁଷ୍ୟ ଆତ୍ମା ଆଉ ପ୍ରାଣୀ ଦୁଃଖୀ ଆଉ ଅଶାନ୍ତ ହେଇଯାଇଛନ୍ତି, ଆଉ ଡାକୁଛନ୍ତି ହେ ପ୍ରଭୁ, ଆପଣ ଆସି ଦୁଃଖଧାମରୁ ନେଇଯାଆନ୍ତୁ, ଆଉ ସେଇ ଦୁଃଖମୟ ପ୍ରାର୍ଥନା ଶୁଣି ସ୍ୱୟଂ ବିଶ୍ୱ ନିୟନ୍ତା ପରମ ପିତା ପରମାତ୍ମା ଶିବ ଗୀତାରେ କରିଥିବା ପ୍ରତିଜ୍ଞା ଅନୁସାରେ ଏ ସୃଷ୍ଟିରେ ଏକ ବୃଦ୍ଧ ଅନୁଭବୀ ପୁରୁଷ ଦେହର ଆଧାର ନେଇ ଏବଂ ତାଙ୍କର ମୁଖ କମଳ ଦ୍ୱାରା ସତ୍ୟ ଈଶ୍ୱରୀୟ ଗୀତାଜ୍ଞାନ ଦେଇ ଏହି ଈଶ୍ୱରୀୟ ଯଜ୍ଞର ସ୍ଥାପନା କରି ଏକ ନୂଆ ସ୍ୱର୍ଣ୍ଣିମ ଦୁନିଆ ସ୍ୱର୍ଗର ସ୍ଥାପନା କରୁଛନ୍ତି, ଆଉ ଆଜି ମଧ୍ୟ ଏ ଯଜ୍ଞ ତାର ଅନ୍ତିମ ସମୟରେ ପହଞ୍ଚିଛି। କ'ଣ, ଏତେ ବଡ଼ ଆଉ ଅଦ୍ଭୁତ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ ଆରମ୍ଭ ହୋଇ ସରିବାକୁ ବସିଲାଣି, ଆଉ ଆମକୁ ଜଣା ବି ପଡ଼ିଲାନି? କିନ୍ତୁ ପ୍ରକାଶ ବାବୁ, ଟିକେ ଆମକୁ କୁହନ୍ତୁ ତ, କିଏ କିଏ ସେଇ ମହାପୁରୁଷ ଯାହାକୁ ସ୍ୱୟଂ ଭଗବାନ ଏଇ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ନିଜର ମାଧ୍ୟମ କରିଥିଲେ? ପ୍ରକାଶ ବାବୁ, ମୁଁ ବି ଜାଣିବାକୁ ଚାହୁଁଛି ପରମାତ୍ମା ଶିବ ଏହି ଯଜ୍ଞ କେବେ ଆଉ କେମିତି ରଚନା କଲେ। ଆସନ୍ତୁ, ଆପଣ ସମସ୍ତଙ୍କୁ ମୁଁ ଏହାର ରହସ୍ୟ କହୁଛି, ଶୁଣନ୍ତୁ। ଇଏ ହେଉଛନ୍ତି ସେଇ ଯୁଗ ପୁରୁଷ ଯିଏ ପରମାତ୍ମା ଶିବଙ୍କର ସାକାର ମାଧ୍ୟମ ହୋଇଥିଲେ। ଲୋକମାନେ ତାଙ୍କୁ ସ୍ନେହରେ ଦାଦା ଲେଖରାଜ ଆଉ ଲକ୍ଷ୍ମୀବାବୁ ଡାକୁଥିଲେ। ସେ ହୀରା ଗହଣାର ବହୁତ ବଡ଼ ବେପାରୀ ଥିଲେ, ରାଜା ମହାରାଜାମାନଙ୍କ ସହିତ ତାଙ୍କର କାରବାର ଚାଲୁଥିଲା, ସେ ସମସ୍ତଙ୍କର ସମ୍ମାନ କରୁଥିଲେ, ବହୁତ ବଡ଼ ଦାନବୀର ବି ଥିଲେ, ଗରିବ ଲୋକମାନଙ୍କୁ ସମ୍ମାନ କରୁଥିଲେ, ଆଉ ଉଦୟପୁରର ମହାରାଜା ତ ତାଙ୍କୁ ପରିବାର ସହିତ ବିଶେଷ ଅତିଥି ଭାବରେ ରାଜଦରବାରକୁ ଆମନ୍ତ୍ରିତ କରୁଥିଲେ, ଆଉ ତାଙ୍କୁ ମାନସମ୍ମାନ ବି ଦେଉଥିଲେ।
ସେ ସମୟର ସମାଜରେ ଦାଦା ବଡ଼ ବଡ଼ ଧନୀ ଲୋକମାନଙ୍କ ଭିତରୁ ଜଣେ ଥିଲେ, ଆଉ ସମ୍ମାନନୀୟ ବି ଥିଲେ। ଦାଦା ବଡ଼ ବଡ଼ ମହାରାଜମାନଙ୍କ ଆଗରେ ମଧ୍ୟ ନିଜର ନିୟମ ଆଉ ମର୍ଯ୍ୟାଦାକୁ ଛାଡ଼ୁନଥିଲେ। କେହି କେହି ରାଜାମାନେ କହୁଥିଲେ ଯେ ଭୁଲରେ ଭଗବାନ ଆପଣଙ୍କ ବଦଳରେ ଆମକୁ ରାଜା କରିଦେଲେ, ଯେତେବେଳେ କି ରାଜାର ସବୁ ଗୁଣ ତ ଆପଣଙ୍କ ପାଖରେ ଅଛି। ଧନ ଆଉ ସଦ୍ଗୁଣର ସମନ୍ୱୟ ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ, ଯାହା ଦାଦାଙ୍କ ବ୍ୟକ୍ତିତ୍ୱରେ ଥିଲା। ଦାଦା ଶ୍ରୀ ନାରାୟଣଙ୍କର ପରମ ଭକ୍ତ ଥିଲେ, ଆଉ ଭଗବାନଙ୍କୁ ପାଇବା ପାଇଁ ସେ ଜଣଙ୍କ ପରେ ଜଣେ 12 ଜଣ ଗୁରୁ କରିଥିଲେ। ସେ କନ୍ୟା ଏବଂ ମାତାମାନଙ୍କର ବହୁତ ଆଦର ଓ ସତ୍କାର କରୁଥିଲେ। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ପାଦସେବା କରୁଥିବାର ଚିତ୍ର ଦାଦାଙ୍କୁ ବିଲକୁଲ ପସନ୍ଦ ନଥିଲା। ଥରେ ଦାଦା ମୁମ୍ବାଇରେ ସତ୍ସଙ୍ଗରେ ବସିଥିଲେ, ଆଉ ତାଙ୍କୁ ସ୍ୱୟଂ ନାରାୟଣଙ୍କର ସାକ୍ଷାତକାର ହୋଇଥିଲା। କିନ୍ତୁ ସ୍ୱୟଂ ନାରାୟଣଙ୍କର ସାକ୍ଷାତକାର କରାଇବା କୌଣସି ମନୁଷ୍ୟର କାର୍ଯ୍ୟ ହୋଇପାରେ ନା ପ୍ରକାଶ ବାବୁ। ଦାଦା ସାକ୍ଷାତକାର ପରେ କ'ଣ କଲେ? ଏ ସାକ୍ଷାତକାର ପରେ ଦାଦା ଏକାନ୍ତବାସୀ ହୋଇଗଲେ, ଆଉ ସେଇ ଘଟଣାକୁ ବୁଝିବା ପାଇଁ ଗଭୀର ଚିନ୍ତାରେ ମଗ୍ନ ରହିଲେ। କିଛି ଦିନ ପରେ ଯେତେବେଳେ ବାରଣାସୀ ଗଲେ, ପ୍ରଭୁ ସେତିକି ଥାଉ ପ୍ରଭୁ, କେତେ ଭୟଙ୍କର ବିନାଶ, ଏବେ ଆପଣଙ୍କର ମୋହିନୀ ରୂପ ଦେଖାନ୍ତୁ ପ୍ରଭୁ। ପ୍ରକାଶ ବାବୁ, 1937 ଆଟମ୍ ବମ୍ ତିଆରି ହୋଇନଥିଲା, ଆଉ ତା ପୂର୍ବରୁ ସାକ୍ଷାତକାର ହୋଇଗଲା, କିନ୍ତୁ ଏ ସାକ୍ଷାତକାର ପଛରେ କ'ଣ ରହସ୍ୟ ଥିଲା, ଆଉ ଦାଦାଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଲା? ଏ ମହାବିନାଶର ସାକ୍ଷାତକାର ହେବା ପରେ ଦାଦାଙ୍କୁ ଏ ବିଶ୍ୱାସ ହେଲା କି ଏ ସାକ୍ଷାତକାର କରାଇବା ବାଲା ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା ଶିବ, ଆଉ ତାଙ୍କୁ ତାଙ୍କର ହୀରା ଗହଣା ବ୍ୟବସାୟରୁ ବୈରାଗ୍ୟ ଆସିଥିଲା। ନିଜର ବ୍ୟବସାୟକୁ ବନ୍ଦ କରିବା ପାଇଁ କଲିକତା ଗଲେ, ଆଉ ନିଜ ସହଯୋଗୀଙ୍କୁ ଭେଟିଲେ। କ'ଣ ସେ ତାଙ୍କର ଏତେ ବଡ଼ କାରବାରକୁ ବନ୍ଦ କରିଦେଲେ? ହଁ, ଦାଦାଙ୍କୁ ଏଇ ବିଶ୍ୱାସ ହୋଇଗଲା କି ଖୁବ୍ ନିକଟରେ ଏ ବିଶ୍ୱରେ ମହାବିନାଶ ହେବାକୁ ଯାଉଛି, ଆଉ ସେଥିପାଇଁ ସେ ତାଙ୍କର ପାର୍ଟନରକୁ କହିଲେ ଯେ ଆଉ ମୋର ଧନ୍ଦା କରିବାର ନାହିଁ, ମୋ ଶେଷ ଜୀବନକୁ ମୁଁ ସାଧନାରେ କଟାଇବାକୁ ଚାହୁଁଛି, ଆଉ ମୋର ସବୁ ଧନକୁ ଈଶ୍ୱରୀୟ ସେବାରେ ଲଗେଇବି। ତ ପାର୍ଟନର କହିଲା, ଦାଦା ଆପଣଙ୍କ ବିନା ତ ଧନ୍ଦା ମୋର ବୁଡ଼ିଯିବ। କିନ୍ତୁ ଦାଦା କହିଲେ, ଶୁଣ, ମୋତେ କମ୍ ଭାଗ ଦେଇ ମଧ୍ୟ ଏ ଧନ୍ଦାରୁ ମୁକ୍ତ କର। ମୋତେ ଭଗବାନଙ୍କ ଇସାରା ମିଳିଛି ଯେ ଏବେ ଏଇ ଦୁନିଆର ମହାବିନାଶ ପାଖେଇ ଆସିଲାଣି। ତାପରେ ଦାଦା ସାଧନାରେ ଲୀନ ହୋଇଗଲେ। ଦିନେ ଯେତେବେଳେ ତାଙ୍କର 12 ଗୁରୁ ଆସିଥିଲେ ଆଉ ସତ୍ସଙ୍ଗ କରୁଥିଲେ, ସୁଧୀ ସଞ୍ଜବୀ ସୁନ୍ଦର ସମୟ
ଦାଦାଙ୍କ ଦେହରେ ପ୍ରବେଶ କରିଲା ବାଲା ସ୍ୱୟଂ ସର୍ବଶକ୍ତିମାନ ପରମପିତା ପରମାତ୍ମା ଶିବ ଥିଲେ, ଯିଏକି ନିଜ ପରିଚୟ ନିଜେ ହିଁ ଦେଇଥିଲେ। କ'ଣ ସ୍ୱୟଂ ଶିବ ତାଙ୍କ ଦେହରେ ପ୍ରବେଶ କଲେ ଆଉ ନିଜର ପରିଚୟ ଦେଲେ? ଗୀତାରେ ମଧ୍ୟ ଭଗବାନ କହିଛନ୍ତି କି ମୁଁ ବୃଦ୍ଧ ଏବଂ ଅନୁଭବୀ ଦେହରେ ପ୍ରବେଶ କରି ନୂଆ ଦୁନିଆର ସ୍ଥାପନା କରିଥାଏ। ତାପରେ କ'ଣ ହେଲା ପ୍ରକାଶ ବାବୁ? ତାପରେ ଦାଦାଙ୍କ ମନ ବାରମ୍ବାର ପରମପିତା ପରମାତ୍ମା ଶିବଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିଲା। ସେ ନିଜ ଭିତରେ ବୁଡ଼ି ରହିଲେ। ତାପରେ ଦାଦା କାଶ୍ମୀରକୁ ଏକାନ୍ତ ସାଧନା କରିବାକୁ ଚାଲିଗଲେ। ସେଠାରେ ସେଦିନେ ତାଙ୍କ ବନ୍ଧୁଙ୍କ ବଗିଚାରେ ବସିଥିଲେ, ହଠାତ୍ ତାଙ୍କୁ ସାକ୍ଷାତକାର ହେଲା। ଦିଅ
दिन आओ चांद जमी राति आगरे जमी दिन आओ चांद जमी राति सुख ये संसारे सुख ये संसारे ये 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 सुख ये संसारे कौन सी दिव्य प्रकाश थी कौनसी महान शक्ति थी बस झी तुमको एमती दुनिया तैयारी करने को पड़ो मोर भी ए नर्क परी दुनिया मन छाड़गला।
ଆଚ୍ଛା ପ୍ରକାଶ ବାବୁ, ଏଇସବୁ ସାକ୍ଷାତକାର ପରେ କ'ଣ ହେଲା? କିଛିଦିନ କାଶ୍ମୀରରେ ସାଧନା କରିବା ପରେ ଦାଦା ସିନ୍ଧ ହାଇଦ୍ରାବାଦରୁ ଫେରିଆସିଲେ। ତାପରେ ଦାଦାଙ୍କ ମାଧ୍ୟମରେ ସ୍ୱୟଂ ପରମ ପିତା ଶିବ ଗୀତା ଜ୍ଞାନ ଶୁଣେଇବାକୁ ଲାଗିଲେ। ସେଠାରେ ଓମ୍ ଧ୍ୱନି କରିବା ମାତ୍ରେ ବାବାଙ୍କ ଦୃଷ୍ଟି ଯାହା ଉପରେ ବି ପଡ଼ୁଥିଲା ସେ ଧ୍ୟାନ ଏବଂ ସାକ୍ଷାତକାର କରିପାରୁଥିଲେ। କ'ଣ ଦାଦାଙ୍କ ପାଖକୁ ସତ୍ସଙ୍ଗରେ ଆସୁଥିବା ଲୋକମାନଙ୍କୁ ମଧ୍ୟ ସାକ୍ଷାତକାର ହେଉଥିଲା? ବାଃ, କେତେ ଅଦ୍ଭୁତ କଥା। ବହୁତ ଲୋକ ଦାଦାଙ୍କ ପାଖକୁ ଓମ୍ ମଣ୍ଡଳୀକୁ ଆସିବାକୁ ଲାଗିଲେ, କିନ୍ତୁ ଦାଦା କହୁଥିଲେ ଏ ସାକ୍ଷାତକାର ମୁଁ ନୁହଁ, ପରମ ପିତା ପରମାତ୍ମା ଶିବ କରାଉଛନ୍ତି। ଏମିତି ପ୍ରାୟ 300-400 ଭାଇ ଭଉଣୀ ଆସିକି ଦାଦାଙ୍କ ସହ ଓମ୍ ମଣ୍ଡଳୀରେ ରହିବାକୁ ଲାଗିଲେ। ଏତେଗୁଡ଼ିଏ ଲୋକଙ୍କ ରହିବାର ଆଉ ଖାଇବା ପିଇବାର ବନ୍ଦୋବସ୍ତ କେମିତି ହେଲା? ପରମ ପିତା ପରମାତ୍ମାଙ୍କ ଆଜ୍ଞା ଅନୁସାରେ ବାବା ଜ୍ଞାନର କଳସ ମାତା ଓ କନ୍ୟାମାନଙ୍କ ଉପରେ ରଖିଲେ। ବ୍ରହ୍ମା ବାବା ପ୍ରଥମେ 8-10 ଜଣ ମାତା ଓ କନ୍ୟାମାନଙ୍କୁ ନେଇ ଗୋଟେ ସମିତି ଗଢ଼ିଲେ। 17 ଫେବୃଆରୀ 1938 ଦିନ ନିଜର ସବୁ ସ୍ଥାବର ସମ୍ପତ୍ତିକୁ ବାବା ସେହି ସମିତି ନାଁରେ କରିଦେଲେ, ଯେଉଁଥିରେ ମାତାମାନେ ଓ କନ୍ୟାମାନେ ଭଲରେ ଚଳିଲେ। ସାରା ଜୀବନରେ ଏତେ ପରିଶ୍ରମ କରି ବାବା ଯାହା ଅର୍ଜନ କରିଥିଲେ ତାକୁ କ୍ଷଣିକ ଭିତରେ ଦେଇଦେଲେ, ଆଉ ନିଜ ମନକୁ ଶିବଙ୍କ ସ୍ମରଣରେ ଲଗେଇଦେଲେ। ବାଃ, କେତେ ଉଚ୍ଚ ଓ ସର୍ବୋତ୍ତମ ସେବା ଭାବନା ଏ ବିଶ୍ୱ ପ୍ରତି। କିନ୍ତୁ ବାବା କନ୍ୟାମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ କାହିଁକି କଲେ? କାରଣ ପରମାତ୍ମାଙ୍କର ଏହି ସନ୍ଦେଶ ଥିଲା ଯେ ବିଶ୍ୱର ଉଦ୍ଧାର ମାତା ଏବଂ କନ୍ୟାମାନଙ୍କ ଦ୍ୱାରା ହିଁ ହେବାର ଅଛି। ବିଶ୍ୱକୁ ନୂଆ ଦୁନିଆରେ ପରିଣତ କରିବା ପାଇଁ ମାତାମାନେ ଓ କନ୍ୟାମାନେ ହିଁ ମାଧ୍ୟମ ହେବେ। ବାବାଙ୍କ ପାଇଁ ଏ କାର୍ଯ୍ୟ କଠିନ ଥିଲା, କାରଣ ସେତେବେଳର ସମାଜରେ ସ୍ତ୍ରୀମାନଙ୍କୁ ଅବଳା ଓ ବିଳାସର ସାଧନ ବୋଲି ଭାବୁଥିଲେ। କିନ୍ତୁ ପରମାତ୍ମା ତାଙ୍କୁ ଭୁଲ ପ୍ରମାଣିତ କରିଥିଲେ, ଯାହାକି ଆଜି ଆପଣ ଦେଖୁଛନ୍ତି। ବାବା ନାରୀମାନଙ୍କର ଉଦ୍ଧାର ପାଇଁ ଏତେ ବଡ଼ କାମ କରିଛନ୍ତି। ସମସ୍ତଙ୍କୁ ସ୍ୱର୍ଗର ଯୋଗ୍ୟ କରିବା ପାଇଁ ବାବା ଆତ୍ମା ଓ ପରମାତ୍ମାଙ୍କ ଜ୍ଞାନ ଦେଲେ, ଆଉ କହିଲେ ରାଜଯୋଗୀ ହୁଅ, ପବିତ୍ର ହୁଅ। ବାବା ସମସ୍ତଙ୍କୁ ଗୃହସ୍ଥ ଧର୍ମରେ ରହି ମଧ୍ୟ ପଦ୍ମଫୁଲ ସଦୃଶ ପବିତ୍ର ଜୀବନଯାପନ କରିବା ଶିଖେଇଲେ। ଏହା ବିଲକୁଲ ସତ୍ୟ ଅଟେ ଯେ ସମସ୍ତଙ୍କ ପାପରୁ ମୁକ୍ତ କରାଇ ପବିତ୍ର କରିବାର କାର୍ଯ୍ୟ ସ୍ୱୟଂ ଭଗବାନ ହିଁ କରିପାରିବେ, ଆଉ କାହାର ଏ କାର୍ଯ୍ୟ ନୁହେଁ। ହେ ପ୍ରଭୁ, ହେ ଶିବ ଶମ୍ଭୁ, ଆପଣଙ୍କ ଲୀଳା ଅପରମ୍ପାର। ପ୍ରଭୁ, ଆପଣ ଏ ଧରାକୁ ଆସି ସଂସାରକୁ ବିକାରରୁ ଅନ୍ଧକାରରୁ ମୁକ୍ତ କରିବା ପାଇଁ ଏତେ ବଡ଼ ମହତ କାର୍ଯ୍ୟ କଲେ, ଆଉ ମୋତେ ଏକଥା ଟିକେ ବି ଜଣାପଡ଼ିଲାନି। ପ୍ରଭୁ, ମୁଁ ତ ମୋର ସାରା ଜୀବନ ବ୍ୟବସାୟର ଲାଭ ପାଇଁ ଲଗେଇଦେଲି, କିନ୍ତୁ ଏବେ ମୋତେ ଜଣାପଡ଼ିଲା ପ୍ରକୃତରେ ସାଥିରେ ନେବା ପାଇଁ ସତ୍ୟ ରୋଜଗାର ହେଉଛି ଜ୍ଞାନ ଓ ଗୁଣ। ପ୍ରକାଶ ବାବୁ, ସତରେ ଆପଣ ଆମ ସମସ୍ତଙ୍କ ଜୀବନକୁ ଆସନ୍ନ ଦୁଃଖରୁ ମୁକ୍ତ କଲେ, ଆମ ଭାଗ୍ୟ ଖୋଲିଦେଲେ। କ'ଣ କହି ଆପଣଙ୍କୁ ଧନ୍ୟବାଦ ଦେବି ପ୍ରକାଶ ବାବୁ। ଆପଣଙ୍କ ଏହି ଉପକାର ପ୍ରକାଶ ବାବୁ ଆମେ ଜୀବନସାରା ଭୁଲି ପାରିବୁନି। ଉପକାର ତ ଆମର ଶିବ ବାବା ଆଉ ବ୍ରହ୍ମା ବାବା କରିଛନ୍ତି, ଯିଏକି ଆମ ଜୀବନକୁ ଧନ୍ୟ କରିଛନ୍ତି। ସତରେ ପ୍ରଭୁ, ଆପଣ ହିଁ ଦୁନିଆର ପ୍ରକୃତ ସେବକ ହୋଇ ସମସ୍ତଙ୍କ କଲ୍ୟାଣ ଏବେ ବି କରିବାରେ ଲାଗିଛନ୍ତି, ଆଉ ମୁଁ ତ ମୋ ନିଜର ନେତାଗିରିରେ ବୁଡ଼ି ରହିଥିଲି। ଆଚ୍ଛା, ସତରେ ସ୍ୱର୍ଗ ଆସିବାକୁ ଯାଉଛି, ଆଉ ମୋତେ ବି ସ୍ୱର୍ଗକୁ ଆସିବାକୁ ଯୋଗ୍ୟ ହେବାର ଅଛି। ଆପଣ ସମସ୍ତେ ମଧ୍ୟ ରାଜଯୋଗର ଅଭ୍ୟାସ ଦ୍ୱାରା ନିଜକୁ ପବିତ୍ର ରଖି ନୂଆ ଦୁନିଆକୁ ଯିବାର ଅଧିକାରୀ ନିଶ୍ଚୟ ହୋଇପାରିବେ। ଆଜି ଲକ୍ଷ ଲକ୍ଷ ଆତ୍ମା ଗୃହସ୍ଥ ଧର୍ମରେ ରହି ମଧ୍ୟ ନିଜେ ନିଜକୁ ପବିତ୍ର ରଖି ଏହି ରାସ୍ତାରେ ଚାଲୁଛନ୍ତି। ଇଏ ହେଉଛନ୍ତି ଦାଦି ପ୍ରକାଶମଣି। 40 ବର୍ଷ ହେଲା ଦାଦି ଏହି ବିଶାଳ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁଚାରୁ ରୂପେ ସଞ୍ଚାଳନା କରୁଥିଲେ। ବିଶ୍ୱ ଶାନ୍ତି ପାଇଁ ତାଙ୍କର ପ୍ରଚେଷ୍ଟାକୁ ୟୁନାଇଟେଡ୍ ନେସନର ଅନ୍ତରାଷ୍ଟ୍ରୀୟ ନୋବେଲ ଶାନ୍ତି ପୁରସ୍କାର ଆଉ ଅନେକ ପୁରସ୍କାର ମିଳିଥିଲା। କାଲି ଆମେ ସମସ୍ତେ ତାଙ୍କୁ ଭେଟିବା, ଏବେ ଚାଲନ୍ତୁ। ଶାନ୍ତି। ଆମେ ସବୁ ଆତ୍ମା ପରମ ପିତା ପରମାତ୍ମାଙ୍କ ସନ୍ତାନ। ଆମେ କେବଳ କହୁଛୁ କି ଏ ସୃଷ୍ଟି ବସୁଧୈବ କୁଟୁମ୍ବକମ୍, ଯେଉଁଠି ଆମେ ସମସ୍ତେ ଭଗବାନଙ୍କ ସନ୍ତାନ।
ସତରେ ଆମେ ଆତ୍ମାମାନେ ସେଇ ପରମପିତା ପରମାତ୍ମାଙ୍କ ସନ୍ତାନ ଅଟୁ। ସେଥିପାଇଁ କୁହାଯାଏ ଆତ୍ମା ଆତ୍ମା ଭାଇ ଭାଇ। ପୁଣି ଆମେ କହୁ ହିନ୍ଦୁ ମୁସଲିମ ଶିଖ ଇସାଇ ଭାଇ ଭାଇ, କିନ୍ତୁ ବାସ୍ତବରେ ଆତ୍ମା ଆତ୍ମା ଭାଇ ଭାଇ, କାରଣ ଆମେ ଗୋଟିଏ ପିତା ପରମାତ୍ମାଙ୍କ ସନ୍ତାନ। ଆତ୍ମା ଆଉ ପରମାତ୍ମାଙ୍କ ଠାରେ ସମାନତା ବି ବହୁତ ଅଛି, କିନ୍ତୁ ତଫାତ୍ ବି ବହୁତ ଅଛି। ଆମେ ଆତ୍ମାମାନେ ଯେମିତି ଗୋଟେ ସନ୍ତାନ ତା ପିତାଙ୍କୁ ମନେ ପକାଇଥାଏ, ଠିକ୍ ସେମିତି ଆମେ ଆତ୍ମାମାନେ ପରମାତ୍ମାଙ୍କୁ ମନେ ପକାଇଥାଉ। ଯେତେବେଳେ ଦୁଃଖୀ ହୋଇଯାଉ ସେତେବେଳେ ଆମେ ସେଇ ଭଗବାନଙ୍କୁ ଡାକିଥାଉ। ଆମେ କହିଥାଉ ହେ ପ୍ରଭୁ, ମୋତେ ଦୁଃଖରୁ ବଞ୍ଚାଅ, ମୋତେ ଶାନ୍ତି ଦିଅ, ମୋତେ ଶକ୍ତି ଦିଅ, ମୋତେ ଦୟା କର। ଅର୍ଥାତ୍ ଆତ୍ମା ସେଇ ପରମାତ୍ମାଙ୍କୁ ମନେ ପକାଏ। ପରମାତ୍ମା ଶାନ୍ତିର ସାଗର ଅଟନ୍ତି, ପ୍ରେମର ସାଗର, ସୁଖର ସାଗର, ଆନନ୍ଦର ସାଗର। ବାସ୍ତବରେ ଆମେ ସବୁ ଆତ୍ମାମାନେ ଶାନ୍ତ ସ୍ୱରୂପ ଅଟୁ, ପ୍ରେମ ସ୍ୱରୂପ ଅଟୁ, ସୁଖ ସ୍ୱରୂପ, ଆନନ୍ଦ ସ୍ୱରୂପ ଅଟୁ, ଶକ୍ତି ସ୍ୱରୂପ ଅଟୁ। କିନ୍ତୁ ଆମେ ଆତ୍ମାମାନେ ଏକଥା ଭୁଲିଯାଉ ଯେ ଆମର ଏହା ନିଜସ୍ୱ ସ୍ୱରୂପ, ସେଥିପାଇଁ ଦୁଃଖୀ ଆଉ ଅଶାନ୍ତ ହୋଇଯାଉ। ସେତେବେଳେ ପରମପିତା ପରମାତ୍ମାଙ୍କୁ ମନେ ପକାଉ କି ହେ ପ୍ରଭୁ ଶାନ୍ତି ଦିଅ, ଆଉ ପରମାତ୍ମାଙ୍କ ସ୍ମୃତିରେ ହିଁ ଆତ୍ମାକୁ ଶାନ୍ତିର ଅନୁଭୂତି ହୋଇଥାଏ। ଓମ୍ ଶାନ୍ତି ଦାଦିଜୀ, ବାବା ଘରକୁ ଆସିଥିବା ସନ୍ତାନମାନେ ଆପଣଙ୍କୁ ଭେଟିବାକୁ ଆସିଛନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ବହୁତ ଶୁଭ ଦିନ, ମଧୁବନର ପାଣ୍ଡବ ଭବନରେ ପହଞ୍ଚିଛନ୍ତି, ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍। ଆପଣ ସମସ୍ତଙ୍କୁ ଦାଦିଙ୍କ ଉପଦେଶ ଯେ ଏଇ ସମୟ ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଏଇ ଯୋଗର, ଯାହାକୁ ଆମେ ସହଜ ରାଜଯୋଗ କହୁଛନ୍ତି, ଯାହାଦ୍ୱାରା ଆପଣ ସମସ୍ତେ ତିନୋଟି ଶବ୍ଦ ଜାଣିପାରିବେ। ପ୍ରଥମରେ ଏହି ଶରୀର ମଧ୍ୟରେ ମୁଁ ଆତ୍ମା କ'ଣ, କିଏ କେଉଁଠୁ ଆସିଛି। ଦ୍ୱିତୀୟରେ ଆମ ପ୍ରତ୍ୟେକ ଆତ୍ମାର ଆଉ ସମସ୍ତଙ୍କର ପିତା ପରମାତ୍ମା ଅଟନ୍ତି, ଯେଉଁ ପରମାତ୍ମା ପିତାଙ୍କୁ ସମସ୍ତେ ମନେ ପକାନ୍ତି, କିନ୍ତୁ ସେ ଯେ ଆମର ବାପା, ଏମିତି ପରମାତ୍ମା ପିତାଙ୍କ ଠାରୁ କେମିତି ଆମେ ଶାନ୍ତି, ସୁଖ, ପବିତ୍ରତା, ଆନନ୍ଦ ମିଳିପାରିବ, ସେସବୁ ଆପଣ ଅନୁଭବ କରିବେ। ସେଥିପାଇଁ ଏହି ଯୋଗ ହିଁ ବାସ୍ତବରେ ସ୍ୱର୍ଗକୁ ଏହି ଭାରତରେ ଆଣିବା ପାଇଁ, ବିଶ୍ୱରେ ଆଣିବା ପାଇଁ ପ୍ରକୃତ ସାଧନ ଅଟେ। ଏମିତି ରାଜଯୋଗ ଆପଣ ସମସ୍ତେ ମଧ୍ୟ ଯଦି ଏହାକୁ ଅଭ୍ୟାସ କରିବେ, ତେବେ ଆପଣମାନଙ୍କ ଭୌତିକ ଜୀବନ 21 ଜନ୍ମ ପାଇଁ ସଫଳ ହୋଇଯିବ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଦାଦିଜୀ, ମୋତେ ତ ଆଜି ବି ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଏତେ ବୟସରେ ଜଣେ ମହିଳା ହୋଇ ମଧ୍ୟ 80 ଦେଶରେ 6000ରୁ ଅଧିକ ସେବା କେନ୍ଦ୍ର ସଞ୍ଚାଳନ କିପରି ଭାବରେ କରୁଛନ୍ତି। ଦାଦିଜୀ, ସତରେ
ଆପଣ ବିଶ୍ୱର ଶ୍ରେଷ୍ଠ ପ୍ରଶାସିକା ଅଟନ୍ତି। ହଁ ଦାଦିଜୀ, ଆପଣଙ୍କ ତେଜସ୍ୱୀ ପ୍ରତିଭା, ଏ ପରିବେଶ ଆଉ ପ୍ରକାଶ ବାବୁଙ୍କ କଥା ଶୁଣି ମୋତେ ବିଶ୍ୱାସ ହେଲା ଯେ ଆଧ୍ୟାତ୍ମିକ ଜ୍ଞାନ ହିଁ ସତ୍ୟ ଅବିନାଶୀ ଧନ। ଏହାର ପ୍ରାପ୍ତି ହେଲା ପରେ ଅନ୍ୟ ସବୁକିଛି ଆପେ ଆପେ ପ୍ରାପ୍ତ ହୋଇଯାଏ। ଓମ୍ ଶାନ୍ତି ଦାଦିଜୀ, ମୁଁ ତ ମୋ ଯୁବାବସ୍ଥା ଏମିତି ହିଁ ବଞ୍ଚୁଥିଲି। ଏବେ ମୁଁ ଭାବୁଛି ମୁଁ ବି ପ୍ରକାଶ ବାବୁଙ୍କ ପରି ରାଜଯୋଗ ଶିଖି ବ୍ରହ୍ମାକୁମାର ହୋଇଯିବି। ଓମ୍ ଶାନ୍ତି ଦାଦିଜୀ। ଦାଦିଜୀ, ମୁଁ ବି ଏକଥା ଭାବୁଛି କି ଯଦି ଆମେ ଯୁବାବସ୍ଥାରେ ଆଧ୍ୟାତ୍ମିକତା ଆଡ଼କୁ ଜୀବନଟାକୁ ନେବା, ତେବେ ଆମ ବ୍ୟକ୍ତିତ୍ୱରେ ଅଦ୍ଭୁତ ଆକର୍ଷଣ ଆସିଯିବ, ଯେଉଁଥିରେ ଆମେ ଉଚ୍ଚ ଲକ୍ଷ୍ୟକୁ ସହଜରେ ପ୍ରାପ୍ତ ହୋଇପାରିବା। ଦାଦିଜୀ ଦାଦିଜୀ, ଲୋକ ମୋତେ ବୁଢ଼ୀ ବୋଲି କୁହନ୍ତି, ମୋ ପରିବାର ଲୋକ ଚାହାନ୍ତି ମୁଁ କେମିତି ଶୀଘ୍ର ସ୍ୱର୍ଗକୁ ଚାଲିଯାଏ, କିନ୍ତୁ ମୁଁ ଏଇଠିକି ଆସି ଦେଖିଲି ଏଇ ପରଦେଶର ପୁଅ ଝିଅମାନେ ଆପଣଙ୍କୁ କେତେ ଭଲ ପାଉଛନ୍ତି, ଆପଣଙ୍କୁ ଦାଦିଜୀ ବୋଲି ଡାକୁଛନ୍ତି। ସବୁବେଳେ ଆପଣଙ୍କ ସ୍ନେହ ଆମ ସାଥିରେ ରହୁ, ବାସ୍ ଏତିକି ମୁଁ ଚାହୁଁଛି ଦାଦିମା। ଓମ୍ ଶାନ୍ତି, ଓମ୍ ଶାନ୍ତି। विश्व सारा मिली गाए सब हृदय नाची जाए। हमें पाई करू प्राण उठो प्रिया जहां को आमी खोजू थिलू, इसे जहां को खोजू थिलू, इसे जहां को खोजू थिलू। विश्व सारा मिली गाए सब हृदय नाची जाए, विश्व सारा मिली गाए सब हृदय नाची जाए। ଭକ୍ତିରେ ଯାର ଗୀତ ଗାଉଥିଲୁ, ଏଠି ସେଠି ବୁଲି ଦୁଃଖ ପାଉଥିଲୁ। ଆଜି ମିଳି କଲା ଆମକୁ ଆମର ଯଶଥିଲ ସାଥିଲ ମିଳନର, ଆମେ ପାଇଗଲୁ ପ୍ରାଣଠୁ ପ୍ରିୟ ଯାହାଙ୍କୁ ଆମେ ଖୋଜୁଥିଲୁ, ଏଇସେ ଯାହାଙ୍କୁ ଖୋଜୁଥିଲୁ, ଏଇସେ ଯାହାଙ୍କୁ ଖୋଜୁଥିଲୁ। ବିଶ୍ୱ ସାରା ମିଳି ଗାଇ ସବୁ ହୃଦୟ ନାଚି ଯାଏ, ଓ ବିଶ୍ୱ ସାରା ମିଳି ଗାଏ ସବୁ ହୃଦୟ ନାଚି ଯାଏ। ବେଦନା ମନ ଆନ ମନା ହୃଦୟ ସ୍ପନ୍ଦନେ ତୁମରି ଭାବନା, ମିଳି ନଥିଲେ ଆମକୁ ସାହାରା ଜୀବନଟା ଥିଲା ଉଦାସୀ ଭରା, ଆମେ ପାଇଗଲୁ ପ୍ରାଣଠୁ ପ୍ରିୟ ଯାହାଙ୍କୁ ଆମେ ଖୋଜୁଥିଲୁ, ଏଇ ସେ
ଖୋଜୁଥିଲୁ ବିଶ୍ୱ ସାରା ମିଳି ଯାଇ ସବୁ ହୃଦୟ ନାଚି ଯାଏ ବିଶ୍ୱ ସାରା ମିଳି ଗାଏ ସବୁ ହୃଦୟ ନାଚି ଯାଏ ଖୁସିର ଏବେ ସୀମା ଯେ ନାହିଁ କୁବେର ସମଖ ଜଣ ପାଇ ପ୍ରଭୁଙ୍କ ପ୍ରେମ ତୃପ୍ତି ଆଣିଲା ଜନ୍ମରୁ ଯାହା ଆଶା ଥିଲା ଆମେ ପାଇଗଲୁ ପ୍ରାଣଠୁ ପ୍ରିୟ ଯାହାଙ୍କୁ ଆମେ ଖୋଜୁଥିଲୁ ଏଇ ସେ ଯାହାଙ୍କୁ ଖୋଜୁଥିଲୁ ଏଇ ସେ ଯାହାଙ୍କୁ ଖୋଜୁଥିଲୁ ବିଶ୍ୱ ସାରା ମିଳି ଯାଇ ସବୁ ହୃଦୟ ନାଚି ଯାଏ ବିଶ୍ୱ ସାରା ମିଳି ଗାଏ ସବୁ ହୃଦୟ ନାଚି ଯାଏ ଚାହିଁଥିଲି ଯାହା ମୋତେ ମିଳିଗଲା ପ୍ରଭୁଙ୍କ ପାଖେ ମନ ରହିଗଲା କୁଳି ଲଗାଇଲି ଜୀବନ ନୌକା ଦୁନିଆ ଥିଲା ନିରାଶି ଭରା ଆମେ ପାଇଗଲୁ ପ୍ରାଣଠୁ ପ୍ରିୟ ଯାହାଙ୍କୁ ଆମେ ଖୋଜୁଥିଲୁ ଏଇ ସେ ଯାହାଙ୍କୁ ଖୋଜୁଥିଲୁ ଏଇ ସେ ଯାହାଙ୍କୁ ଖୋଜୁଥିଲୁ ବିଶ୍ୱ ସାରା ମିଳି ଯାଇ ସବୁ ହୃଦୟ ନାଚି ଯାଏ ବିଶ୍ୱ ସାରା ମିଳି ଗାଏ ସବୁ ହୃଦୟ ନାଚି ଯାଏ ଆମେ ପାଇଗଲୁ ପ୍ରାଣଠୁ ପ୍ରିୟ ଯାହାଙ୍କୁ ଆମେ ଖୋଜୁଥିଲୁ ଏଇ ସେ ଯାହାଙ୍କୁ ଖୋଜୁଥିଲୁ ଯାହାଙ୍କୁ ଆମେ ଖୋଜୁଥିଲୁ ଯାହାଙ୍କୁ ଆମେ ଖୋଜୁଥିଲୁ ଯାହାଙ୍କୁ ଆମେ ଖୋଜୁଥିଲୁ ଯାହାଙ୍କୁ ଆମେ ଖୋଜୁଥିଲୁ Thank you.
ଯୋଗ ଦ୍ୱାରା ପୃଥିବୀକୁ ଆସୁଥିବା ନୂଆ ଦୁନିଆ ଅର୍ଥାତ୍ ସ୍ୱର୍ଗରେ ଆପଣଙ୍କ ପାଇଁ ସ୍ଥାନ ଅଧିକାର କରିପାରିବେ। ଓମ୍ ଶାନ୍ତି। सुख ए संसारे कि सुख ए संसारे अवतारी आकाश तारा हम झिलमिल करुछंती परा